ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ବେଲପଣାର ରେସିପି ନେଇ ଆସିଛି। ଏଇଟା ଦେହ ପାଇଁ ବହୁତ ହି ଭଲ ଆଉ ଆପଣମାନେ ଘରେ ଏଇଟାକୁ ବହୁତ ସହଜରେ ହିଁ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ରେସିପି। ବେଲପଣା ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜର ବେଲ ନେଇଛି। ବେଲକୁ ଆମେ ଏମିତି ଦୁଇ ଖଣ୍ଡ କରି ଭାଙ୍ଗି ନେବା। ଗୋଟେ ବଡ଼ ଫର୍ଚା ଜାଗାରେ ଆମେ 1 କପ୍ ପାଣି ନେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ବେଲକୁ ସବୁ କୋରି କରି ଏମିତି କାଢ଼ି ନେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ବେଲ ଖୋଳପାରୁ ଏବେ ସବୁ ମୁଁ ବେଲ କାଢ଼ି ନେଇଛି। ଏବେ ଏଥିରେ ଆଉ 1 କପ୍ ପାଣି ଦେବା। ଏବେ ହାତ ସାହାଯ୍ୟରେ ଭଲ କି ଏମିତି ଚକଟି ଚକଟି ଦେବା। ୟାକୁ ବିଲକୁଲ ବି ଗ୍ରାଇଣ୍ଡ କରିବେନି, ନହେଲେ ୟାର ମଞ୍ଜି ସବୁ ବି ଗ୍ରାଇଣ୍ଡ ହେଇଯିବ ଆଉ ଏଇଟା ପିତା ଲାଗିବ। ଏବେ ଗୋଟେ ବଡ଼ ଜାଲି ନେବା। ତାକୁ ଗୋଟେ ଜାଗା ଉପରେ ରଖି ବେଲ ରସ ସବୁ ସେଥିରେ ଢାଳିବା। ହାତରେ ଏମିତି ଚଲେଇ ଚଲେଇ ତାର ସବୁ ଯାକ ରସ କାଢ଼ି ନେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏମିତି କରିବା ଦ୍ୱାରା ବେଲର କତା ଆଉ ମଞ୍ଜି ଅଲଗା ହେଇଯିବ ଆଉ ଗାଢ଼ା ବେଲର ପଲ୍ପଟା ଅଲଗା ହବ। ଆମର ବଢିଆ ବହଳିଆ ପଲ୍ପ ଏବେ ବାହାରିଗଲା। ତ ଏଇଠି ମୁଁ ନେଇଛି 10ଟି ରସଗୋଲା। ଆପଣଙ୍କ ପାଖରେ ଯଦି ରସଗୋଲା ନାହିଁ, ଆପଣ ଛେନା ନେଇପାରିବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦବା। ଏଥିରେ ମୁଁ 2 ଚାମଚ ଭଳିଆ ଚିନି ନେଇଛି, ଯେହେତୁ ରସଗୋଲାରେ ଆମର ମିଠା ଅଛି। ତା ସହିତ 1 ଟିସ୍ପୁନ ଗୋଲମରିଚ ଗୁଣ୍ଡ ଦବା। ଏବେ ରସଗୋଲାକୁ ଭଲ କି ଚକଟି ଚକଟି ତା ସହିତ ମିଶେଇ ଦବା। ଏବେ ଏଥିରେ ଆଉ 1 କପ୍ ଥଣ୍ଡା ପାଣି ଦବା। ପାଣିକୁ ଭଲ ଭାବରେ ଗୋଳେଇ ଗୋଳେଇ ମିଶେଇ ଦବା। ଆଉ ଏବେ ଆମର ବେଲପଣା ପୁରାପୁରି ରେଡି। ଦେଖିଲେ ତ, ଏଇଟା ବନେଇବା କେତେ ସହଜ। ଖରା ଦିନରେ ବି ଏଇଟା ପେଟ ଥଣ୍ଡା ରଖେ। ତ ନିଶ୍ଚିତ ଏଇଟା ବନେଇକି ପିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ନମସ୍କାର, ବାଏ।